ମୋ ସ୍ୱାମୀ ମୋତେ ଭଲ ପାଆନ୍ତି ନାହିଁ ସେଟା ମୁଁ ଜାଣିବି, ଆଉ ଲୋକଙ୍କ କାମ ହେଉଛି କହିବା, ଦେଖିବା, ହସିବା, ଏନ୍ଜୟ କରିବା କଥାଟାକୁ। ସେ କରୁଛନ୍ତି, ତାଙ୍କୁ ମୁଁ ସେଟା ବାରଣ କରିପାରିବିନି। ମୋ କାମ ହେଉଛି ଏମ୍ ଉପରେ ଫୋକସ୍ କରିବା। ରୋଡ଼ରେ ଯାଉଥିଲେ ଲୋକ କେଉଁଠି କ'ଣ ହେଉଛି ସେଟା ଦେଖିଲେ ତ ଆମେ ଏମ୍କୁ ଯାଇପାରିବାନି। ମୋ ଏମ୍ ହେଉଛନ୍ତି ମୋ ହଜବେଣ୍ଡ, ତାଙ୍କ ପାଖକୁ ଯିବା ପାଇଁ ହେଲେ ଏସବୁ କଥାକୁ ତଡ଼େଇ ଦେବାକୁ ପଡ଼ିବ। ଆଉ ଲୋକଙ୍କ କଥା ତ ଲୋକ ତ କାମ ହିଁ କହିବାଟା, ସେ କହିବେ ହିଁ, ତାଙ୍କ କଥା ମୋତେ ଖାତିର ନକରି ମୁଁ ଲଢ଼ି ଚାଲିବି। ଆଉ ଏମିତି ମୋ ଭଳି ଯେତେ ବି ଝିଅ ଏମିତି ଅବସ୍ଥା ଭୋଗୁଛନ୍ତି ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ବି ନ ଏମିତି ଲୁଚିକି ବାହାରି ଆସନ୍ତୁ, ତାପରେ ଯାଇକି ଏମିତି ତପସ୍ୱିନୀ ଆଉ ବାହାରିବେନି କି ଏମିତି ସୁମିତା ଆଉ ବାହାରିବେନି।